ନିୟତିର ନିୟମ ନିୟତି ନିୟମ ଦେଶ ନିୟମ ବ୍ୟାଙ୍କ ନିୟମ ବୁଝିକିରି ବଞ୍ଚିଲେ ଜୀବନଟା ଆନନ୍ଦରେ କଟିବ। ବୁଢ଼ା ବୟସରେ କେହି ପଚାରିବେନି, ବୁଢ଼ା କାଳରେ କେହି ନଥିବେ ସାଙ୍ଗରେ। ବୁଢ଼ା କାଳରେ କିଏ ଥିବ? ଆପଣଙ୍କ ସ୍ତ୍ରୀ ବୁଢ଼ୀ ଯାଇଥିବ କିମ୍ବା ମରିଯାଇଥିବ, ଆଉ ପୁଅ ଝିଅ ସେ ଦୂରରେ ରହିଥିବେ। ତେଣୁ ବୁଢ଼ା କାଳରେ ଗଣ୍ଡେ ଖାଇବା ପାଇଁ, ମାନେ ଦେହ ତ ଖାଇବ ନା, ଖଣ୍ଡେ ଖାଇବା ପାଇଁ କିଛି ଦେହରେ ବଳ ଥିବା ଦରକାର, ପାଖରେ ବିତ୍ତ ଥିବା ଦରକାର, ମୁଣ୍ଡରେ ବୁଦ୍ଧି ଥିବା ଦରକାର। ଆଗକାଳ ଭଳିଆ ଆଉ ତ କାଠ ଲଗେଇକିରି ଯେ ମାଟି ହାଣ୍ଡିରେ ଫୁଙ୍କିବା ଦରକାର ନାହିଁ। ବର୍ତ୍ତମାନ ଅଟୋମେଟିକ୍ ଇଲେକ୍ଟ୍ରିକ୍ ଥିବ କିମ୍ବା ଗ୍ୟାସ୍ ଥିବ, ସବୁଠୁ ହେଉଛି ବିଜୁଳିରେ ଆଣିଥିବ। ଅଳ୍ପ ଗଣ୍ଡେ ଖାଇବା, ନହେଲେ ପନିପରିବା ମାନେ ଫଳ ଖାଇବା, ଫଳ ଆହାର କରିକି କିମ୍ବା ଅଳ୍ପ ଖାଇକିରି କିପରି ଆନନ୍ଦରେ କଟିବ ସେଇଟା